ଶୁଣ ସଭି ସ୍ୱାସ୍ଥ୍ୟର କଥା କହୁଅଛୁ ଆମ୍ଭେ ତେଲ ଚିନି ଯେବେ ବେଶୀ ଖାଇବ ପେଟରେ ଯେ ଚର୍ବି ବଢି ନ ଯିବ। ମା ମାଉସୀ ମାନେ ଟିକେ ଆପଣ ରାନ୍ଧଣା କରୁଛନ୍ତି ତେଲ ଚିନି ଟିକେ କମ କରନ୍ତୁ। ଆପଣଙ୍କୁ ବାରମ୍ବାର ଅନୁରୋଧ ମହିଳା ଶିଶୁ ବିଭାଗ ତରଫରୁ ଆପଣଙ୍କୁ ଶତ ଶତ ନମସ୍କାର କରି କହୁଛି ତେଲ ଚିନି କମ କରନ୍ତୁ। ତେଲ ଚିନି ଯେବେ କମ କରିବ ଶରୀର ଆମ୍ଭର ସୁସ୍ଥ ରହିବ। ତେଲ ଚିନି ଯଦି କମ କରିବ ଆମ ଶରୀର ସୁସ୍ଥ ସବଳ ରହିବ। ତେଣୁ ମା ମାଉସୀ ମାନେ ତେଲ ଚିନି କମ କରନ୍ତି। ତେଲ ଅଧିକ ଖାଇଲେ ପେଟରେ କରିବ ଖେଳ। ଚିନି ଯେତେ ଖାଇବ ସେତେ ଦିନ ପେଟରେ ହୋଇବ ମେଦ। ଶରୀରକୁ ଆଣେ ବିପଦ ହଜିଯିବ ପାଇଁ ସୁଖର ନିଦ। ହୃଦ ରୋଗ ରକ୍ତଚାପ ମଧୁମେହ ଇଏ ମାଡ଼ି ଏ ମା ସେ କଣ ହେଉଛି ରୋଷେଇ ସେ କଣ ବୋତଲ ମା ତେଲ ଢାଳିବ। ତେଲ କମ ଚିନି କମ ନହେଲେ ସବୁ ଗଣ୍ଡଗୋଳ ରକ୍ତଚାପ ମଧୁମେହ ମାଡ଼ି ଆସିବ। ମା ଡାକ୍ତର କଣ କହିଛନ୍ତି ଜାଣିଛ? ସବୁଜ ପନିପରିବା ଖାଅ। ସବୁଜ ପନିପରିବାକୁ ଗରମ ବାମ୍ଫରେ ସିଝାଅ। ତା ଦେହରେ ଲୁଣ ଅଦା ରସୁଣ ପିଆଜ ଦେଇ ମସଲା ଦେଇ ଅଳ୍ପ ତେଲ ଦେଇକି ତାକୁ ଖାଇଲେ ଶରୀର ସୁସ୍ଥ ରହିବ ନଚେତ ବିପଦକୁ ଡାକି ଆଣିବ। ଧୀରେ ଧୀରେ ଆମ୍ବକୁ ଆଙ୍କୁଡ଼ି କଲି ହଇ ହଇ ଆମ୍ବକୁ ଆଙ୍କୁଡ଼ି କଲି ବୟସରେ ଚୂଡ଼ା ମାଇ ପୋଲ ଚାହଟା ହେଲି। ବନ୍ଦ ଚରଣେ ଜୟ ହେ ରେ ପତି ପତି ପ୍ରଭୁ ଜୟ ହେ ରେ ପତି ପତି ହବ ସିଅଙ୍ଗ ବିମ୍ବାଧର ରଙ୍ଗ ଗରିବଙ୍କୁ ଦିଆ ଗତି। ये गला बोल देबो तुलसी आसबो बंदई तुलसा जपते प्रशंसा राधा कृष्ण अंतर करी तो मूलरे मात बसे सब तीर्थ जलंधर मनहारी। शरीर चर्बी बढ़ी न जीव शरीर चर्बी बढ़ी न जीव। तेल चिनी यदि बेसी खाइब शरीर चर्बी बढ़ीଯିव तेणु तुमे हईराण पड़ब पुणी डाक्तरखाना दौड़। तेणु डाक्तर मत देखते सबुज पनीपरिया खाई सुस्थ जीवन देवा बिताई। संसार मधुमेह रक्तचाप दुख दूर